ଇଣ୍ଟରନେଟ୍ ର ୟୁଟ୍ୟୁବ୍ ହେଉଛି ଏମିତି ଏକ ସ୍ଥାନ, ସେହି ରାସ୍ତାରେ ନ ଗଲେ ଦୁନିଆର ଲକ୍ଷ ଲକ୍ଷ ଲୋକଙ୍କ ସକାଳ ଏବଂ ସନ୍ଧ୍ୟା ଅସମ୍ପୂର୍ଣ୍ଣ ହୋଇଥାଏ। ଆଜିକାଲି ପ୍ରାୟ ସମସ୍ତ ସ୍ମାର୍ଟଫୋନ୍ ୟୁଜର୍ସ ୟୁଟ୍ୟୁବ୍ରେ ସେମାନଙ୍କର ପ୍ରିୟ ଟିଭି ଶୋ ଠାରୁ ଆରମ୍ଭ କରି ଶିକ୍ଷା ସମ୍ବନ୍ଧୀୟ ସମସ୍ତ ଭାଇରାଲ୍ ଭିଡ଼ିଓ ପର୍ଯ୍ୟନ୍ତ ସବୁକିଛି ଦେଖିଥାନ୍ତି। ସେମିତି ଆଜି ଆମେ ଆପଣଙ୍କୁ ଦେଶ ଏବଂ ବିଶ୍ୱର ସର୍ବବୃହତ ଭିଡ଼ିଓ ସେୟାର୍ ଆପ୍ ୟୁଟ୍ୟୁବ୍ ବିଷୟରେ କହିବାକୁ ଯାଉଛୁ। ୟୁଟ୍ୟୁବ୍ ହେଉଛି ବିଶ୍ୱର ସର୍ବବୃହତ ଭିଡ଼ିଓ ସେୟାରିଂ ଆପ୍ ଏବଂ ଗୁଗୁଲ୍ ପରେ ୟୁଟ୍ୟୁବ୍ରେ ସର୍ବାଧିକ ସର୍ଚ୍ଚ କରାଯାଇଥାଏ, ଯାହା ଆଲେକ୍ସାର ଗ୍ଲୋବାଲ୍ ସର୍ଚ୍ଚ ରେଙ୍କରେ ଦ୍ୱିତୀୟ ସ୍ଥାନରେ ଅଛି। ଏହି ପ୍ଲାଟଫର୍ମ ଆମ ସମସ୍ତଙ୍କୁ ସୁଯୋଗ ମଧ୍ୟ ଦେଇଥାଏ ଯେ ଆମେ ଏହି ଆପ୍ ମାଧ୍ୟମରେ ଲୋକଙ୍କ ପ୍ରତି ଆମର ଟ୍ୟାଲେଣ୍ଟ ପହଞ୍ଚାଇ ପାରିବା। ୟୁଟ୍ୟୁବ୍ରେ ଆଜିର ସମୟରେ ଆପଣମାନେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଖୋଜି ପାଇପାରିବେ, ଏବଂ ଆଜି ଆମେ ଆପଣଙ୍କୁ ଏହି ପ୍ଲାଟଫର୍ମ ୟୁଟ୍ୟୁବ୍ର ସମ୍ପୂର୍ଣ୍ଣ ସଫଳତାର କାହାଣୀ ବିଷୟରେ କହିବାକୁ ଯାଉଛୁ। ଆସନ୍ତୁ କୌଣସି ସମୟ ନଷ୍ଟ ନକରି ୟୁଟ୍ୟୁବ୍ ସଫଳତାର କାହାଣୀ ବିଷୟରେ ଆରମ୍ଭ କରିବା। ୟୁଟ୍ୟୁବ୍କୁ ଫେବୃଆରୀ 2005ରେ 3 ଜଣ ପୂର୍ବତନ ପେପାଲ୍ କର୍ମଚାରୀଙ୍କ ଦ୍ୱାରା ସୃଷ୍ଟି କରାଯାଇଥିଲା। ସେମାନଙ୍କ ନାମ ହେଉଛି ଷ୍ଟିଭ୍ ଚେନ୍, ଚାଡ୍ ହାର୍ଲେ ଏବଂ ଜାଭେଦ କରିମ, ଯେଉଁମାନଙ୍କୁ ୟୁଟ୍ୟୁବ୍ର ନିର୍ମାତା ଭାବରେ ଜଣାଯାଏ। ପେପାଲ୍ରେ କାମ କରିବା ପୂର୍ବରୁ ହାର୍ଲି ଡିଜାଇନ୍ ଅଧ୍ୟୟନ କରିଥିଲେ। ଚେନ୍ ଏବଂ କରିମ ପେପାଲ୍ରେ କାମ କରିବା ପୂର୍ବରୁ ଏକତ୍ର କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରିଥିଲେ। ୟୁଟ୍ୟୁବ୍ର ପ୍ରଥମ କାର୍ଯ୍ୟାଳୟ କାଲିଫର୍ଣ୍ଣିଆର ଜାପାନୀ ରେଷ୍ଟୁରାଣ୍ଟ ସାନ୍ ମ୍ୟାଟୋ ଏବଂ ପିଚେରିଆ ଥିଲା। 3 ବନ୍ଧୁ ହୃଦୟଙ୍କ କଲେ ଯେ ଭିଡ଼ିଓ ସେୟାର କରିବାକୁ କୌଣସି ପ୍ଲାଟଫର୍ମ ନାହିଁ, ଏବଂ ଏହି ପ୍ରୋଜେକ୍ଟ ବିଷୟରେ କାମ କରିବା ଆରମ୍ଭ କଲେ। ସେମାନେ କେବଳ ଏହି ବିଷୟରେ ଚିନ୍ତା କରିନଥିଲେ, ବରଂ ଏହା ଉପରେ କାମ କରିବା ମଧ୍ୟ ଆରମ୍ଭ କଲେ। 14 ଫେବୃଆରୀ 2005ରେ ଭିଡ଼ିଓ ଅପଲୋଡ୍ ଆପ୍ରେ ୟୁଟ୍ୟୁବ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ୟୁଟ୍ୟୁବ୍ରେ ପ୍ରଥମ ଭିଡ଼ିଓ 23 ଏପ୍ରିଲ 2005ରେ ୟୁଟ୍ୟୁବ୍ର ସହ ପ୍ରତିଷ୍ଠାତା ଜାଭେଦ କରିମଙ୍କ ଦ୍ୱାରା ଅପଲୋଡ୍ ହୋଇଥିଲା, ଯାହାର ଟାଇଟେଲ୍ ମି ଆଟ୍ ଦ ଜୁ ଥିଲା, ମାନେ ଏହି ଭିଡ଼ିଓ ସୁଟିଂ ଏକ ପ୍ରାଣୀ ଉଦ୍ୟାନରେ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ଭିଡ଼ିଓକୁ 155 ମିଲିୟନରୁ ଅଧିକ ଥର ଦେଖାଯାଇଛି ଏବଂ 7.1 ମିଲିୟନରୁ ଅଧିକ ଲାଇକ୍ ମିଳିଛି, ଯାହାପରେ ଗୋଟିଏ ବର୍ଷରେ ଏହି ସାଇଟ୍ରେ 100 ମିଲିୟନରୁ ଅଧିକ ଭିଡ଼ିଓ ଅପଲୋଡ଼ ହୋଇଛି। ଅକ୍ଟୋବର 9, 2006ରେ ଘୋଷଣା କରାଯାଇଥିଲା ଯେ ଗୁଗଲ୍ ବର୍ତ୍ତମାନ ୟୁଟ୍ୟୁବ୍ କିଣିବାକୁ ଯାଉଛି, ଏବଂ ନଭେମ୍ବର 13, 2006ରେ ଗୁଗଲ୍ ୟୁଟ୍ୟୁବ୍କୁ $1.65 ବିଲିୟନରେ କିଣିଥିଲା, ଏବଂ ବର୍ତ୍ତମାନ ଏହାର ମୁଖ୍ୟାଳୟ ଆମେରିକାର କାଲିଫର୍ଣ୍ଣିଆର ସାନ୍ ବ୍ରୁନେ ସହରରେ ଅବସ୍ଥିତ। ଆଜି ଅସଂଖ୍ୟ ଭିଡ଼ିଓ ୟୁଟ୍ୟୁବ୍ରେ ଅପଲୋଡ଼ ହେଉଛି, ଏବଂ ଆଜି ଗୁଗଲ୍ ପରେ ୟୁଟ୍ୟୁବ୍ ଦୁନିଆର ଦ୍ୱିତୀୟ ପ୍ରିୟ ୱେବସାଇଟ୍ ହୋଇପାରିଛି। ଏକ ରିସର୍ଚ୍ଚ ଅନୁଯାୟୀ 1 ମିନିଟରେ 500 ଘଣ୍ଟାରୁ ଅଧିକ ଭିଡ଼ିଓ ବିଷୟବସ୍ତୁ ୟୁଟ୍ୟୁବ୍ରେ ଅପଲୋଡ଼ ହେଉଛି। ତ ବନ୍ଧୁଗଣ, ୟୁଟ୍ୟୁବ୍ର ଜୀବନୀ ଏବଂ ସଫଳତାର କାହାଣୀ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।